ତେବେ ଆପଣ ଦେଖିପାରୁଥିବେ ସାଇନା ମୋଟର ସହିତ ଯେତେବେଳେ ଆମର ଇନାଗୁରେସନ ସେତେବେଳେ ଦେଖିଥିବେ ଆମର ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି ଏଇ ଲୋକେସନରେ ଯେଉଁଠି ଗାଡ଼ି ଆମର ଷ୍ଟକେଡ୍ ଅଛି ତା ଭିତରକୁ ଏଣ୍ଟ୍ରି କଲା ଭିତରୁ ଆଉ ସୁଜିତ ଏଇଟା ଆପଣଙ୍କ ସୋରୁମ୍ରେ କ'ଣ ପାଇଁ ଆମର ଯଦି ଠାକୁରଙ୍କ ଯେଉଁ ବୁଦ୍ଧ ମୂର୍ତ୍ତି ଅଛି କ'ଣ ପାଇଁ ଅଛି ଦେଖନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ ବୁଦ୍ଧ କ'ଣ ପାଇଁ ଥାନ୍ତି ସେ କ'ଣ ପାଇଁ କି ଇଏ ମାନେ ଆପଣଙ୍କର ଶାନ୍ତି ସ୍ତୂପ ସିଏ ତାଙ୍କୁ କୁହାଯାଏ ତ ଶାନ୍ତିର ପ୍ରତୀକ ବି କୁହାଯାଏ ତ ତାଙ୍କୁ ମୁଁ ଆଣିକି ଏଠି ରଖିଛି କି ଆପଣମାନେ ଶାନ୍ତିରେ ହେଇଯାଆନ୍ତୁ କି ଆପଣ ଯେଉଁଭଳିଆ ଯୁଆଡ଼େ ବୁଲି ବୁଲିକି ଆସିଥିବେ ଗାଡ଼ି ପାଇଁକି ଇରିଟେଟ୍ ହେଇକି ଆସିଥିବେ କିନ୍ତୁ ଏଠି ଏଣ୍ଟ୍ରି କରିବେ ଯେତେବେଳେ ତାଙ୍କୁ ଦେଖି ହିଁ ଜାଣିପାରିବେ ଆଉ ଏଇଟା ବି ସଚ୍ଚୋଟର ପ୍ରତୀକ ଏଠି ମୁଁ କହିଛି ନା ଫାଷ୍ଟ ଯେ ଗୋଡ଼ ଏଠି ଦେବ ଏଠି ମିଛ ଆସିବନି ଏଇଠି ସଚ୍ଚୋଟ ହିଁ ଆସିବ ସେଥିପାଇଁ କି ବାବାଙ୍କୁ ମୁଁ ଆଣିକି ରଖିଛି ପାଖରେ ଆଉ ସେ ବୁଦ୍ଧଦେବଙ୍କୁ ଆଣିକି ସୁଜିତ ଭାଇ ରଖିଛନ୍ତି ଆପଣ ଯାହା ମନ ଫାଷ୍ଟ ଏଣ୍ଟ୍ରି କଲା ଭିତରେ ଆପଣ ଯଦି ବୁଦ୍ଧଙ୍କୁ ଦେଖୁଛନ୍ତି ଆକ୍ଚୁଆଲିରେ ମନକୁ ଶାନ୍ତି ଆସୁଛି ଆପଣଙ୍କୁ ମାନେ ଗୋଟେ ଯଦି କହିବା ସେଇ ଯେଉଁ ଫିଲିଙ୍ଗସ୍ ୱାଓ ଫିଲିଙ୍ଗସ୍ ଯଦି କହିବା ଆପଣଙ୍କୁ ଏଠି ଦେଖିପାରୁଥିବେ ଆଉ ସୁଜିତ ଭାଇ ବି କହିଲେ କ'ଣ ପାଇଁ ଏଇ ମୂର୍ତ୍ତି ଆପଣଙ୍କୁ ଲାଗିଛି ପ୍ରଥମ ଥର ପାଇଁ ବି ଦେଖୁଛି ଯେ ଫାଷ୍ଟ ଟାଇମ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଶୋରୁମ୍ରେ ବୁଦ୍ଧଙ୍କ ମୂର୍ତ୍ତି ଲାଗିଛି